ଟଙ୍କା ଗିରଫ। ପିଚୁକୁଳି ବଜାରରୁ ବାଇକ୍ ଚୋରି କରି ନେଇ ପଳାଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଲେ ଦୁଇ ବାଇକ୍ ଲୁଟେରା। ସ୍ଥାନୀୟ ଲୋକେ ନିର୍ଧୁମ ପିଟିବା ପରେ ଶେଷରେ ବେଗୁନିଆ ଥାନାରେ ଜିମା ଦେଇଛନ୍ତି। ସ୍କୁଟିରେ ଦୁଇଜଣ ଯୁବକ ପିଚୁକୁଳି ବଜାର ଆସି ଜଣେ ସ୍କୁଟି ବସି ଲୋକଙ୍କର ଉପରେ ନଜର ରଖୁଥିବା ବେଳେ ଅନ୍ୟ ଜଣେ ଏକ ବାଇକ୍ ଧରି ଚମ୍ପଟ ମାରିଥିଲା। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ପିଛା କରି ଚମ୍ପାଇଲୋ ନିକଟରେ ଧରିଥିଲେ।